ଅନେକ କିମ୍ବଦନ୍ତୀ ଅଛି ଗଜପତି ମହାରାଜମାନଙ୍କୁ ନେଇକି ଭଗବାନଙ୍କର ଲୀଳା ଉପରେ। ଆପଣ ନିଜ ଜୀବନରେ କେବେ ସେ ଫିଲ୍ କରିଛନ୍ତି ଟିକେ ବି? କାହିଁକି ଆପଣ ଚାହୁଁଛନ୍ତି ଗୋଟିଏ ଉଦାହରଣ? ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆପଣ ବାସ୍ତବରେ ମହାପ୍ରଭୁଙ୍କର ଭକ୍ତ ବା ବାସ୍ତବରେ ଯଦି ଆପଣ ଆଧ୍ୟାତ୍ମିକ ପଥରେ ଚାଲୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ପରମାତ୍ମା ଭଗବାନଙ୍କର ଉପସ୍ଥିତି କୃପା ଆପଣ ଅନୁଭବ କରିବେ। ଆପଣ ଯେ ଅଛନ୍ତି, ଶୁଣୁଛନ୍ତି, କହୁଛନ୍ତି, ଇଏ କ'ଣ ଗୋଟେ ଚମତ୍କାର ନୁହଁ? ମୁଁ ଯେଉଁ ଏଠି ଅଛି, ଶୁଣୁଛି, କହୁଛି, ଇଏ ଗୋଟେ ଚମତ୍କାର ନୁହଁ। ଆଉ କ'ଣ ଆପଣଙ୍କୁ ଦରକାର? କ'ଣ ଆପଣ ପ୍ରମାଣ ଚାହୁଁଛନ୍ତି? ତେଣୁ ଯେଉଁମାନଙ୍କର ମନରେ ମହାପ୍ରଭୁଙ୍କର ଦୃଢ଼ ବିଶ୍ୱାସ ନାହିଁ, ସେମାନେ କହିବାରେ ଏମିତି ହେଇଗଲେ ତାହେଲେ ବିଶ୍ୱାସ କରିବି ଯେ ମହାପ୍ରଭୁ ଅଛନ୍ତି। ମୁଁ ଭାବୁଛି ଯିଏ ବାସ୍ତବରେ ଭକ୍ତ ସିଏ ଏସବୁକୁ ଦେଖେ ନାହିଁ କି ଆଶା ବି କରେ ନାହିଁ, କାରଣ ପ୍ରତ୍ୟେକ ମୁହୂର୍ତ୍ତ ଏଭ୍ରି ମୋମେଣ୍ଟ ଅଫ୍ ଏକ୍ଜିଷ୍ଟେନ୍ସ ଇଜ୍ ଦି ଏକ୍ସପିରିଏନ୍ସ ଅଫ୍ ଦ ଲର୍ଡ଼। ଜଗନ୍ନାଥ ଧର୍ମଟା ଗୋଟେ ସର୍ବଧର୍ମ ସମନ୍ୱୟର ପ୍ରତୀକ କହନ୍ତି ଜଗନ୍ନାଥଙ୍କୁ। ସବୁ ଧର୍ମ ଏହା ଭିତରେ ସମ୍ମିଳିତ ହୋଇକି ଅଛି ବୋଲି କୁହାଯାଏ। କିନ୍ତୁ ଯଦି ଦେଖିବା ପ୍ରକୃତ ପକ୍ଷରେ ମନ୍ଦିରରେ ଯେତେବେଳେ ପ୍ରବେଶ କଥା ଉଠେ, ରଥଯାତ୍ରା ଛାଡ଼ିଦେଲେ ସମସ୍ତେ ଜଗନ୍ନାଥଙ୍କୁ ଚାହିଁଲେ ବି ଦେଖିପାରିବେନି, କାହିଁକି? ଏଇଠି ଗୋଟେ ଡିଫରେନ୍ସ କାହିଁକି ଅଛି? ଅନ୍ୟ ସମୟରେ ମାନେ ମନ୍ଦିର ଶ୍ରୀମନ୍ଦିର ପ୍ରବେଶ କଥା ମନ୍ଦିର ଆମର ପରମ୍ପରା ବହୁ ହୁଏତ 400-500 ବର୍ଷ ତାଠୁ ବି ଅଧିକ ହେଇପାରିବ। ଆମର ଯେଉଁ ଚାରିଦ୍ୱାର ଅଛି ମେଘନାଥ ପାଚେରୀରେ ଚାରିଦ୍ୱାର, ତା ଭିତରୁ କେବଳ ହିନ୍ଦୁମାନେ ହିଁ ଯାଇପାରିବେ। ଇଏ ହେଉଛି ଆମର ପ୍ରତିଷ୍ଠିତ ପରମ୍ପରା, ଆଜି ନୁହଁ 500 ବର୍ଷ ତାଠୁ ବି ଅଧିକ ଥାଇପାରେ, ତେଣୁ ଏଇଟା ପାଳନ ହିଁ ଆସୁଛି। ଏହା ପଛରେ ଗୋଟେ କିଛି କାରଣ ଅଛି, ନିର୍ଦ୍ଦିଷ୍ଟ କାରଣ, ଯେ କାହିଁକି ହିନ୍ଦୁ ଧର୍ମର ଲୋକମାନେ ଖାଲି ଯାଇପାରିବେ? ଆମେ ଇତିହାସକୁ ଦେଖିବା, ହୁଏତ ଆମକୁ ତା'ର କାରଣ ମିଳିପାରେ। ଇତିହାସ ଯଦି ଦେଖିବା, ଆମର 1400 ଶତାବ୍ଦୀ ଠାରୁ ଆରମ୍ଭ କରି ପ୍ରାୟ 1800 ଶତାବ୍ଦୀ ପର୍ଯ୍ୟନ୍ତ ବାରମ୍ବାର ଆମ ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଛି। ପ୍ରଥମ ଆକ୍ରମଣ ତ ଫିରୋଜ ଶାହ ତୁଗଲକ, ଆମର ଦିଲ୍ଲୀର ସୁଲତାନ, ମୋଗଲମାନେ ଅକବର ଆସିବା ପୂର୍ବରୁ, ବାବର ଆସିବା ପୂର୍ବରୁ ସିଏ ପ୍ରଥମ ଆକ୍ରମଣ କରିଥିଲେ ଏବଂ ସେ କଟକ ପହଞ୍ଚିଲେ। ସେତେବେଳକୁ ଓଡ଼ିଶାର ରାଜଧାନୀ କଟକ, ଇଏ ହେଉଛି ଗଙ୍ଗବଂଶୀୟ ସମୟ। ଆମର ଗଜପତି ସେତେବେଳକୁ ଦକ୍ଷିଣରେ ଥିଲେ, କୌଣସି ଆକ୍ରମଣ ସେପଟୁ ହେଉଥିଲା, ତେଣୁ ସେଠି ବାରବାଟୀରେ ଦେଖିଲେ ଗୋଟେ ବିରାଟ ଜଗନ୍ନାଥ ମନ୍ଦିର। ସେଇ ମନ୍ଦିରକୁ ସେ ପୁରୀ ମନ୍ଦିର ବୋଲି ଭାବି ଧ୍ୱଂସ କରିଦେଲେ ଏବଂ ତା'ପରେ ଗଜପତି ଖବର ପାଇକି ଯେତେବେଳେ ଆସିଲେ ସେ ପୁଣି ଫେରିଗଲେ, ଓଡ଼ିଶା ବାହାରି ଛାଡ଼ିଦେଲେ। ସେହି ସମୟରୁ ଆରମ୍ଭ କରି ଲାଗ ଲାଗ ଶହ ଶହ ବର୍ଷ ଧରି ଆକ୍ରମଣ ଚାଲିଲା। ତେଣୁ ଅଣହିନ୍ଦୁମାନେ ଯେତେବେଳେ ଆସିଲେ ସେମାନେ ଖଣ୍ଡାର ସହିତ ଆସିଲେ, ଧ୍ୱଂସ କରିବାକୁ, ଉପାସନା କରିବାକୁ ନୁହଁ, ଥରେ ଦୁଇଥର ନୁହଁ, ବାରମ୍ବାର ଯେତେବେଳେ ହେଲା 200-300 ବର୍ଷ ଧରି ଆପଣମାନେ କ'ଣ ଆଉ ତାଙ୍କୁ ସ୍ୱାଗତ କରିବେ କି? ତେଣୁ ପ୍ରଥା ହୋଇଗଲା ଯେ ନା, କେବଳ ହିନ୍ଦୁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ଅଣହିନ୍ଦୁମାନେ ନୁହଁ। ସେତେବେଳକୁ ଅଣହିନ୍ଦୁମାନେ ବି ସେଇମାନେ ହିଁ ବୁଝାଉଥିଲେ, ଆଉ ତ ବିଶେଷ କେହି ଆସୁନଥିଲେ। ଥରେ ଯେତେବେଳେ ଏଇଭଳିଆ ଗୋଟେ ନିଷେଧ ପରମ୍ପରା ଆସିଯାଏ ଏବଂ ଶହ ଶହ ବର୍ଷ ଧରି ପାଳନ ହୋଇଯାଏ, ସେଇଟା ଦୃଢ଼ ଭାବରେ ପରିବର୍ତ୍ତନର କୌଣସି ସମ୍ଭାବନା ନଥାଏ, ଭବିଷ୍ୟତରେ ହେଇପାରେ, କିନ୍ତୁ ତା'ର ଗୋଟେ ପ୍ରକ୍ରିୟା ଅଛି। ଏହି ପରମ୍ପରାରେ, ମନ୍ଦିର ପ୍ରବେଶ ପରମ୍ପରାରେ ଯଦି କୌଣସି ପରିବର୍ତ୍ତନ ଆସିବ, ତାହେଲେ ଆମର ଧର୍ମଗୁରୁ, ଆଉ ତା'ପରେ ଆମର ଶ୍ରୀମନ୍ଦିରର ସେବକ ଏବଂ ଉତ୍କଳର ଜନତା ଏକ ସ୍ୱରରେ ଯଦି କହିବେ ଯେ ନା, ସମସ୍ତେ ପ୍ରବେଶ କରିପାରିବେ, ତାହେଲେ ପରିବର୍ତ୍ତନ ହୋଇପାରିବ। କିନ୍ତୁ ଆମେ କାହିଁକି ଇଏ ମନ୍ଦିର ପ୍ରବେଶକୁ ନେଇକି ଏତେ ଚିନ୍ତନ କରିବା? ମନ୍ଦିର ଭିତରକୁ ପଶିଲେ କିଏ ପଶିବେ? କୁକୁର ପଶିପାରିବେ? ଗାଈ ପଶିପାରିବେ? ଅନ୍ୟ ଲୋକର ପ୍ରାଣୀ ପଶିପାରିବେ? ଆପଣ କାହା କଥା ତାହେଲେ କହୁଛନ୍ତି? କେବଳ ଏଇ ଛୋଟିଆ ପୃଥିବୀ, ଏଇ ଛୋଟିଆ ପୃଥିବୀରେ ଗୋଟେ ସୀମିତ ପପୁଲେସନ୍, କ'ଣ ସେଇ ପପୁଲେସନ୍ର ନାଥ ଆପଣଙ୍କର ଜଗତନାଥ? ତେଣୁ କ'ଣ ସମଗ୍ର ସୃଷ୍ଟିକୁ ଆପଣ ମନ୍ଦିର ଭିତରକୁ ପଶାଇ ପାରିବେ କି? ତେଣୁ ଆପଣଙ୍କ ଠାକୁର ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ବାହାରକୁ ସ୍ୱୟଂ ଆସୁଛନ୍ତି। ଏମିତି କୌଣସି ଠାକୁର ନାହାନ୍ତି ଆମର ସନାତନ ଧର୍ମରେ ଯିଏ ମୂଳ ଠାକୁର
मूलपीठ गर्भगृह सिंहासन छाड़ी स्वयं बाहर आसमर जो महाराणी माने साधारण भाव जा दर्शन करंपरा रही परंपरा हूँ जमी गजपति महाराजा होंगे सेवक महाराणी सेविका गजपति महाराजा मंदिर सेवा करमें परंपरा थाए महाराणी साहब सेवा करमती परंपरा अच्छी निर्दिष्ट परंपरा अच्छी स्वतंत्र परंपरा अच्छी किंतु गजपति महाराजा केवल दर्शन पाई गले तार भी गोटे व्यवस्था रहुची किंतु साधारण भाव जापर ठीक से भाया महाराणी साहेब दर्शन करने को गले जमी गजपति जाती दर्शन सेमती किंतु ता संभव साड़ी बंधा पर साड़ी बंधा उतारु से सेविका हेले तापर से दर्शन पाई जापर साड़ी बंधा हुए केते बड़े ना गहना बुझे परंपरा रे से परंपरा अनुसार गहना अर्थात तांकर परिवार रो गहना रे जिबे गजपति थांती आउ सहाय्य करिया को मुदिरथ थांती आउ कोनसे सेवक मंदिर भितर बेढ़ा भितर न थांती एवं महाराणी साहब जाय के सेवा साड़ी बंधा हुए तांकर प्रथम महाप्रभु सम्मुख रे गजपति निजे तांकर साड़ी बांधती एवं तापर से सेवा करंती सेवा सेविका है साड़ी बंधा है सेवा कला परे से जितेबाले चाहिए जमी गजपति जाती दर्शन सेमती जापर कि साड़ी बंधा नहला पर्यंत से मंदिर को जाती ना ठाकुर दर्शन पाई तेणु से साड़ी बंधाता आम महाराणी 2007 मसीह है गहन विजय परंपरा रहला वास्तव में ये परंपरा गहन विजयटा करवा सहज नुह कारण मंदिर शुद्ध हम नीति स्थगित र तेणु सहज नुह तेणु प्रायतः गजपति आम निकट इतिहास रे केवल जीवन काल थरे ही गहन विजय अनुष्ठित करपर तो दर्शन पाई जावाक चाहिए जापर और जा महाराणी